ଆଚ୍ଛା ତାରା ଏବେ ଜୀବକୁ ମୁଣ୍ଡା କଟିଲା, ଏବେ ଖଡ଼ୁ ସହିତ ଝଗଡ଼ା ନ କରିକି ଲୁକ୍ ଦଉଛି। ବହୁତ ବଢିଆ ଜଗା, ଥ୍ୟାଙ୍କ ୟୁ। ମୁଁ ତ ଚାହୁଁଛି ଏଇ ଦୁଇ ଜଣ ମିଶି ଯାଆନ୍ତୁ, ତାରାଟା ପାର୍ଟନର ଆଉ ମୋତେ ମୋ ପାପା ମିଳିଯିବ। ତାରା ଏବେ ଜୀବକୁ ମୁଣ୍ଡା କଟିଲା, ଏବେ ଖଡ଼ୁ ସହିତ ଝଗଡ଼ା ନ କରିକି ଲୁକ୍ ଦଉଛି। ବହୁତ ବଢିଆ ଜଗା, ଥ୍ୟାଙ୍କ ୟୁ। ମୁଁ ତ ଚାହୁଁଛି ଏଇ ଦୁଇ ଜଣ ମିଶି ଯାଆନ୍ତୁ, ତାରାଟା ପାର୍ଟନର ଆଉ ମୋତେ ମୋ ପାପା ମିଳିଯିବ। କହିଲି ଏ ବର୍ଷାଟା ଗୋଟେ ରୁମ୍ରେ ପାଣି ରଖିବା ପାଇଁ, କେତେବେଳେ ଟିକେ ମନେ ପକାଇ ରଖିବନି, ସବୁ କାମ ନିଜକୁ କରିବାକୁ ପଡ଼ୁଛି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।